ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳରୁ ଦୁଇ ଧଳା ଚହର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ଆଜି ପୂର୍ବାହ୍ନ 9 ଘଣ୍ଟିକା ସମୟରେ ପଶ୍ଚିମବଙ୍ଗ ଦୀଘା ଥାନା ଅଞ୍ଚଳର ଦୁଇ ଜଣ ଯୁବକ ଏକ କାର୍ ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ଧଳା ଚହର ବିକ୍ରି କରିବା ପାଇଁ ଆସିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଦୁଇ ଜଣ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ସେମାନଙ୍କ ପାଖରୁ 8ଟି ଧଳା ଚହର ପ୍ୟାକେଟ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ଏବଂ ଏଥିସହିତ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। କ'ଣ ଏଇ ଯେଉଁ କାହିଁକି ବାନ୍ଧିକି ରଖୁଛନ୍ତି ସେ ଦୁଇ ଲୋକ? ଆମେ ମାର୍କେଟକୁ ଯାଇଥିଲୁ, ମାର୍କେଟରେ ଆସିବାକୁ ଦେଖିଲେ ସିଏ ବିଏସ୍ ବିକ୍ରି କରୁଛୁ। କାକା ଆଣିତେ ଯିବା ପାଇଁ ଯାଇଥିଲେ ପଇସା କାଢ଼ିବାକୁ, ତାକୁ ଯେତେବେଳେ ଆମେ ଧରିଲୁ ଦେଖିବାକୁ ତା ପକେଟର ବିଏସ୍ ବାହାରିଲା। ଏଇ ବିଏସ୍ ବାହାରିଛି, ବ୍ରାଉନ୍ ସୁଗର ବାହାରିଛି। ତାପରେ ଆମେ ଗାଁ ଲୋକଙ୍କୁ ଡାକିକି ଗାଁ ଲୋକଙ୍କୁ ଆମେ ବାନ୍ଧି ପକେଇଛୁ, ତାକୁ କିଛି ଚାଲାଣ କରିକି ତାକୁ କୋର୍ଟ ଚାଲାଣ ହେଇଯାଉ। ସିଏ ଆଗରୁ ଆଣିଥିଲେ ନା ଆଜି? ଆଗରୁ ଆଣିଥିଲେ, ଆଗରୁ ଆଣିକି ଏଠି ବିକ୍ରି କରୁଛି। ଆମେ ତାକୁ ବାରମ୍ବାର ଧରିକି ବାରମ୍ବାର କହୁଛି ଯେ ଏଠି ବିକେ ନା, ଏଠି ବିକେ ନା, ତ ଖାଇଛୁ, ତ ଘର ପାଖକୁ ପଳାଇ, ତ ଘର ପାଖରେ ଖା, ଏଠି ବିକ୍ରି କରତେ ନା। ବର୍ତ୍ତମାନ ଏଇଆକୁ ନେଇକି ପୋଲିସକୁ ଖବର ଦେଇଛନ୍ତି? ପୋଲିସକେ ଏଠି ଆମ ଓଆଇସି ସେକେଣ୍ଡ ଓଆଇସି ଆସିଥିଲେ, ଦେଖିଗଲେ, କହିଲେ ଥାନାକୁ ନେଇ ଯାଇତେ ଆମେ ତାକୁ ଥାନାକୁ ନେଇଯିବା, ଥାନାକୁ ନେଇଗଲେ ତାକୁ କୋର୍ଟ ଚାଲାଣ ଯେରକମ ହେଇଯାଉ। ବ୍ୟୁରୋ ରିପୋର୍ଟ, ସକାଳ ଖବର।